1000 ମାଇଲ୍ସ ପର୍ ଆୱାର ସ୍ପିଡ଼ରେ ପୃଥିବୀ ବୁଲୁଛି। ତାକୁ ଯଦି ଆମେ କିଲୋମିଟର ପର୍ ଆୱାରରେ କହିବା, ତେବେ 1609 କିଲୋମିଟର ପର୍ ଆୱାର ହେବ। ଯଦି ମିଟର ପର୍ ସେକେଣ୍ଡରେ କହିବା, ତେବେ ଏହା 500 ମିଟର ପର୍ ସେକେଣ୍ଡ ହେବ। ପୃଥିବୀ ରୂପକ ଏଇ ଗାଡ଼ିରେ ଆମେ 500 ମିଟର ପର୍ ସେକେଣ୍ଡ ସ୍ପିଡ଼ରେ ବୁଲୁଛୁ, କିନ୍ତୁ ଆମକୁ ଜଣା ହିଁ ପଡ଼ୁନି। ଯଦି ପୃଥିବୀ ସ୍ପିନ୍ କରିବା ବନ୍ଦ କରିଦେବ, ତାହେଲେ କ'ଣ ହେବ? ତାହେଲେ ତୁମେ ଅଚାନକ ପୂର୍ବ ଦିଗକୁ 500 ମିଟର ପର୍ ସେକେଣ୍ଡ ସ୍ପିଡ଼ରେ ଫୋପାଡ଼ି ହେଇଯିବ। ଯେତେ ବି ପୃଥିବୀରେ ଜିନିଷ ସବୁ ଅଛି, ସବୁ କିଛି ନଷ୍ଟ ହେଇଯିବ। ଭୂମିକମ୍ପରେ ଯେମିତି ବିଲ୍ଡିଂର ଅବସ୍ଥା ହୁଏ, ସେମିତି କିଛି ଦେଖିବାକୁ ମିଳିବ। ପୃଥିବୀର ଯେଉଁ ସାତଟି ସମୁଦ୍ର ଅଛି, ସବୁ ମିଶି ଦୁଇଟି ମେଗା ଓସେନ୍ ହେଇଯିବେ। ପୃଥିବୀର ବହୁତ ସାରା ଭାଗ ଜଳମଗ୍ନ ହୋଇଯିବ। ଇଣ୍ଡିଆ କଥା କହିଲେ, ଇଣ୍ଡିଆର ଚେନ୍ନାଇ, କନ୍ୟାକୁମାରୀ, ମହାରାଷ୍ଟ୍ର, ଓଡ଼ିଶା ଏସବୁ ଜଳମଗ୍ନ ହୋଇଯିବେ, ତାହା ପୁଣି ଗୋଟିଏ ମିନିଟରେ। ଗୋଟିଏ ମିନିଟ୍ ଭିତରେ ପୃଥିବୀର ଅଧା ଜନସଂଖ୍ୟା ଲୋପ ପାଇଯିବ, ଥାନୋସର ଚୁଟକି ଭଳି। କିଛି ମାସ ପରେ ଯେଉଁମାନେ ବଞ୍ଚିଥିବେ, ସେମାନେ ବି କିଛି କରିପାରିବେ ନାହିଁ। ଚାଷବାସ ହେଇପାରିବ ନାହିଁ, because ପୃଥିବୀ ଖାଲି ସୂର୍ଯ୍ୟ ଚାରିପଟେ ରୋଟେଟ୍ କରିବ, ନିଜ ଚାରିପକ୍ଷେ ବୁଲିବ ହିଁ ନାହିଁ। 6 ମାସ ଖରା ହେବ ଆଉ 6 ମାସ ଖାଲି ରାତି ରହିବ। ପୃଥିବୀ ନିଜର ମ୍ୟାଗ୍ନେଟିକ୍ ଫିଲ୍ଡକୁ ଲୁଜ୍ କରିଦେବ। ପୃଥିବୀ ତା'ର ଓଜୋନ ଲେୟାରକୁ ବି ହରାଇ ବସିବ, ଯାହାଫଳରେ କି ସୂର୍ଯ୍ୟର ଅଲ୍ଟ୍ରା ଭାଓଲେଟ୍ କିରଣ ଡାଇରେକ୍ଟ ପୃଥିବୀ ଉପରେ ପଡ଼ିବ। ଏହା ଯଦି ହେବ, ତାହେଲେ ପୁରା ପୃଥିବୀ 5ରୁ 10 ବର୍ଷ ମଧ୍ୟରେ ପୁରା ଲାଇଫଲେସ୍ ହୋଇଯିବ। ନା କେଉଁଠି ମଣିଷ ରହିବେ, ନା ଅନ୍ୟ କୌଣସି ଜୀବ ଦେଖାଯିବେ। Thanks ଗଡ଼୍ କି ଏମିତି ହେବ ନାହିଁ। ଏହା ଜଷ୍ଟ ହାଇପୋଥେଟିକାଲ ଥିଓରି ଯେ ଏମିତି ହେଇପାରେ, ବଟ୍ ଏମିତି କିଛି ହେବନି ଯେ ପୃଥିବୀ ଅଚାନକ ରହିଯିବ। ଯଦି ଗୋଟିଏ ବଡ଼ ଗ୍ରହ ପୃଥିବୀ ସହ ଧକ୍କା ହେବ, ତାହେଲେ ଏମିତି ହୋଇପାରେ। ଅତୀତରେ ପୃଥିବୀ ସହ ବହୁତ ବଡ଼ ବଡ଼ ଉଲ୍କାପିଣ୍ଡ ମାନେ ଧକ୍କା ହେଇଛନ୍ତି। ସେମିତି ଗୋଟେ ବଡ଼ ଉଲ୍କାପିଣ୍ଡରେ ଡାଇନୋସର ମାନେ ବି ଲୁପ୍ତ ହୋଇଥିଲେ, ବଟ୍ ଏହାଦ୍ୱାରା ପୃଥିବୀର ଗତିରେ କୌଣସି ଇଫେକ୍ଟ ପଡ଼ିଲାନି। ଯେମିତି ଗୋଟେ ବଡ଼ ଟ୍ରେନ୍ ଆଗରେ ମଶା ଧକ୍କା ହେଲେ କ'ଣ ହେବ? କିଛି ଫରକ ପଡ଼ିବନି, ସେମିତି ହିଁ। ଆଉ ନାସା ପ୍ରଡିକ୍ଟ କରିଛି ଯେ 1000ରୁ 1500 ବର୍ଷ ଯାଏଁ ଏମିତି କିଛି ହେବନି ବୋଲି। ଯାହା ହେବ, ଖାଲି ଫିଲ୍ମରେ ହେବ। So you just relax and chill, keep watching my videos. Thank you. Like, follow and subscribe to my channel.